Welcome viewers, ମୁଁ ଦୀପ୍ସ ଆଜି ଏକ ଇଜି ପିଜି ରେସିପି ନେଇ ଆସିଛି କେବଳ ଆପଣମାନଙ୍କ ପାଇଁ। ଶୀତ ଦିନର ଆଗମନ ଏବଂ ଶୀତ ଦିନର ଆଗମନରେ ଅନେକ ପ୍ରକାରର ସବୁଜ ପନିପରିବା ମିଳେ। ତ ଆଜି ଲଞ୍ଚରେ କ'ଣ ବନେଇବି ଭାବିଲା ବେଳକୁ ଫ୍ରିଜ୍ରୁ ଶାଗ ମିଳିଗଲା ଆଉ ମୋ ଝିଅର ଶାଗ ବହୁତ ପସନ୍ଦ। ତ ଭାବିଲି ଶାଗରେ ଆଜି କିଛି ଗୋଟେ ନୂଆ ଟୁଇଷ୍ଟ ଦେଇ ତାକୁ ବନେଇବି। ଶାଗକୁ ଭଲ ଭାବରେ କାଟି ଧୋଇଦେଲି, ଧୋଇକି କାଟିଦେଲି। କାଟି ସାରିଲା ପରେ ମୁଁ କଡ଼ାଇ ବସାଇଲି। କଡ଼ାଇରେ ଅଳ୍ପ କିଛି ସୋରିଷ ଏବଂ ଜିରା ପକାଇ ସେଥିରେ କିଛି କଟା ଯାଇଥିବା ପିଆଜ ପକାଇ ଆଡ଼୍ କରିଥିଲି ମୁଁ ଭେଣ୍ଡି ଏବଂ ଜହ୍ନି। ତ ତାକୁ ହାଲକା ସଟେ କଲି। ତ ଭିଉଅର୍ସ, ଆପଣ ଶାଗରେ କିଛି ଯଦି ଆପଣଙ୍କ ଘରେ ଥିବ ଫ୍ରେଶ୍ ଜହ୍ନି କିମ୍ବା ଭେଣ୍ଡି, ତାକୁ ନେଇକି ଆପଣ ଶାଗରେ ଆଡ଼୍ କରିକି ପକାଇ ପାରିବେ ଆଉ ଏଇଟା ବହୁତ ବଢ଼ିଆ ଲାଗିବ ଆଉ ଏଇଟା ଏକ ହେଲ୍ଦି ବି, ସମସ୍ତେ ଖାଇପାରିବେ ଏହାକୁ। ବିନା ମସଲାରେ ଏଇଟା ବନିବ। ତ ତାପରେ ହାଲକା ସଟେ କଲା ପରେ ମୁଁ ଆଡ଼୍ କରିଥିଲି ଏଠି ଶାଗ। ତ ଭିଉଅର୍ସ, ଏଠି ମୁଁ ଗୋଟେ କଥା କହି ରଖିବି। ତ ଆପଣ ଯେତେବେଳେ ଶାଗ ଭାଜିବେ ତ ଗୋଟେ ବଡ଼ କଡ଼ାଇ ନେବେ, କାରଣ ଶାଗ ଆପଣଙ୍କର ପାଣି ଛାଡ଼େ। ତ ବଡ଼ କଡ଼ାଇ ନେଲେ ସେଥିରେ ଶାଗଟା ଛାଡ଼ି ଛାଡ଼ି ହୋଇ ରହିବ, ଚିପଚିପା ହେବ ନାହିଁ। ଏବଂ ଆଉ ଗୋଟେ କଥା ନିହାତି ଭାବରେ ମନେ ରଖିଥିବେ, ଶାଗ ବନେଇଲା ବେଳେ ପ୍ରଥମରୁ କେବେ ଆପଣ ସେଥିରେ ଲୁଣ ପକାଇବେ ନାହିଁ। ଶାଗଟି ଅଳ୍ପ ହେଇସାରିଲା ପରେ ସେଥିରେ ଲୁଣ ପକାଇବେ, କାରଣ ଆପଣଙ୍କୁ ଶାଗର କ୍ୱାଣ୍ଟିଟି ବହୁତ ଜ୍ୟାଦା ଦିଶିବ ଆଉ ସେଇ ଭାବିକି ଆପଣ ଲୁଣ ପକାଇ ଦେଉଥିବେ, ତ ସେଇଟା ଲୁଣିଆ ହେଇଯିବ। ତ ଆପଣ ଶାଗର ଯେତେବେଳେ ଅଳ୍ପ ଭଜା ସରିବ, ତାପରେ ସେଥିରେ ଲୁଣ ପକାଇବେ। ଏବଂ ଶେଷରେ ମୁଁ ତା ଦେହରେ ପକାଇଥିଲି ଛେଚା ଯାଇଥିବା କିଛି ଗାର୍ଲିକ୍। ତ ଏଇଭଳି ଭାବରେ ଥିଲା ମୋର ଆଜିର ସଣ୍ଡେ ପ୍ଲାଟର୍ଟି। ତ ତା ସାଙ୍ଗରେ ମୁଁ ଆଜି ଅନ୍ୟାନ୍ୟ ଆଇଟମ୍ ବି ବନେଇଥିଲି। ସେଥିରେ ମୋର ଫେଭରାଇଟ୍ ଥିଲା ଟମାଟୋ ଚଟନି। ତ ଭିଉଅର୍ସ, ଆପଣଙ୍କର ଆଜି ମଣ୍ଡେର ପ୍ଲାଟର୍ଟି କ'ଣ ଥିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।